ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ମ୍ୟାକ୍ସିମମ୍ ପିଲାମାନେ ଜାଣିପାରୁନାହାନ୍ତି କ୍ଲାସ୍ର ଟାଇମିଂ ସମ୍ପର୍କରେ, ସେ ବାରମ୍ବାର ବାରମ୍ବାର ପଚାରୁଛନ୍ତି। ଦେଖନ୍ତୁ, ଯଦି ଆପଣ ସିଟି ପରୀକ୍ଷା କିମ୍ବା ଆପଣ ଯଦି ବିଏଡ୍ ପରୀକ୍ଷା କିମ୍ବା ଆପଣ ରିଜନାଲ୍ ବିଏଡ୍, ସବ୍ ଇନ୍ସପେକ୍ଟର ପରୀକ୍ଷା, ଆର୍ଆଇ ପରୀକ୍ଷା କିମ୍ବା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କିମ୍ବା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ କ୍ଲାସ୍ର ଟାଇମିଂ ଆପଣଙ୍କର ଏପରି ଅଟେ, ଗୋଟିଏ ବି କ୍ଲାସ୍କୁ ଆପଣ କୌଣସି ବି କଣ୍ଡିସନରେ ମିସ୍ କରିପାରିବେ ନାହିଁ। ଦେଖନ୍ତୁ, ମର୍ଣ୍ଣିଂ ଆପଣଙ୍କର 7-8 ମ୍ୟାଥମେଟିକ୍ସ ଆଉ ରିଜନିଂ ହେବ, ଠିକ୍ ଅଛି। ଦେନ୍ ଆପଣଙ୍କର ସକାଳ 8:15 ପର୍ଯ୍ୟନ୍ତ, ଯେଉଁଥିରେ କି ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ହିଷ୍ଟ୍ରି, ସିଭିକ୍ସ ଆଉ ଜିଓଗ୍ରାଫି କଭରେଜ୍ ହେବ, ଠିକ୍ ଅଛି। ସିଲେକ୍ଟେଡ୍ କ୍ୱେଶ୍ଚନ ଆପଣଙ୍କର ଟାଇମିଂ ହେଇଗଲା। ଦେନ୍ ଆପଣଙ୍କର ସନ୍ଧ୍ୟା 7-8 ପର୍ଯ୍ୟନ୍ତ, ଯେଉଁଥିରେ କି ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ କଭରେଜ୍ କରିବା, ତା ସହିତ ଆମର କମ୍ପ୍ୟୁଟର ସିଲେକ୍ଟେଡ୍ କ୍ୱେଶ୍ଚନ୍ସକୁ କରିବା, ଠିକ୍ ଅଛି। ଦେନ୍ ଆମର ନାଇଟ୍ରେ ରାତି 10:00-10:15 କେବଳ ଓପିଏସ୍ସି ଆନ୍ ଏକାଡେମିରେ ହୁଏ, ବଟ୍ ରିମେନ୍ କ୍ଲାସ୍ ଆପଣଙ୍କର 10:20 ଆପଣଙ୍କ ରାତି 11:30 କିମ୍ବା 11:45 ପର୍ଯ୍ୟନ୍ତ ହୁଏ, ଯେଉଁଥିରେ ପୁଣି ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି କରିବା, ତା ସହିତ ଓଡ଼ିଆ ଗ୍ରାମାର ସିଲେକ୍ଟେଡ଼୍ କ୍ୱେଶ୍ଚନ୍ କରିବା। ଆପଣ ସିଲାବସ୍କୁ ଦେଖିଛନ୍ତି, ସିଟିର ସିଲାବସ୍ ଦେଖନ୍ତୁ, ବିଏଡ଼୍ର ଦେଖନ୍ତୁ, ଆର୍ଆଇର ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ, ସବୁଗୁଡ଼ା ଆପଣଙ୍କର ସେମ୍ ଅଛି, କେବଳ କମ୍ପିଟେନ୍ସି ଲେବୁଲ୍ ଲ ହାଇ ରହିଛି। ତେଣୁ କରିକି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରନ୍ତୁ ନାହିଁ, ୟୁଟ୍ୟୁବ୍ରେ ହେଉ କିମ୍ବା ଆନ୍ ଏକାଡେମିରେ ହେଉ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ମୁଁ ଟାଇମିଂ କହିଦେଲି, ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ସବୁ ଲିଙ୍କ୍ ଆସିଯିବ, ଲିଙ୍କ୍ରେ କ୍ଲିକ୍ କରିକି ହିଁ ଆପଣ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଯଦି କୌଣସି ବି ଜାଗାରେ କିଛି କୋଡ଼୍ ପଚାରୁଛି, ଦେନ୍ ଆପଣ ଲକ୍ଷ୍ମୀଧର ସାର୍ କୋଡ଼୍କୁ ୟୁଜ୍ କରନ୍ତୁ, LXMIDHARSIR, କୌଣସି ସ୍ପେସ୍ ଜାଗାରେ କିଛି ବି ନାହିଁ। ଥ୍ୟାଙ୍କ ୟୁ।